ଦୀପ କାହିଁକି ଜଳାଯାଏ? ପ୍ରାଚୀନ କାଳରେ ଆଲୋକର ଅଭାବ ଥିଲା, ଏଣୁ ସଞ୍ଜ ନଇଲେ ଶଙ୍ଖ ବଜେଇ ସମସ୍ତ ଗ୍ରାମବାସୀ ପରସ୍ପର ପରସ୍ପରକୁ ଅବଗତ କରିବା ସହ ଘର ଭିତରେ ଏବଂ ବାହାରେ ଦୁଇଟି ଦୀପ ଜାଳୁଥିଲେ, ଯାହାଫଳରେ ସେ ଅଞ୍ଚଳର ଲୋକ ପ୍ରତ୍ୟେକକୁ ଆଲୋକର ମାଧ୍ୟମରେ ଦେଖୁଥିଲେ ଏବଂ ନିଜର ଉପସ୍ଥିତିକୁ ଜାହିର କରୁଥିଲେ। ଦୀପ କେତେବେଳେ ଜଳାଯାଏ? ଦୀପ ଦୁଇ ପ୍ରକାରର ଜଳାଯାଏ, ଗୋଟିଏ ସଞ୍ଜ ଦୀପ ଓ ଅନ୍ୟଟି ଅଖଣ୍ଡ ଦୀପ। ସଞ୍ଜ ଦୀପ ଯାହା ପୂଜା ଭାବନା ନେଇ ଜଳାଯାଏ, ଅନ୍ୟଟି ରାତି ସାରା ଅନ୍ଧାର ଭିତରେ ଆଲୋକ ରଶ୍ମିର ଉପସ୍ଥିତି ଜାହିର କରିବା ପାଇଁ ଜଳାଯାଏ ଏବଂ ଉଭୟ ଦୀପ ସଞ୍ଜ ନଇଲେ ଲଗାଯାଏ, କାରଣ ସକାଳେ ଓ ସଞ୍ଜରେ ଦୁଇ ବେଳା ଏହି ଆଲୋକ ଭଗବାନଙ୍କ ସମର୍ପଣ ଭାବନା ନେଇ ଜଳାଯାଏ, ଆଉ ଅଖଣ୍ଡ ଦୀପ ସଞ୍ଜବେଳୁ ଜଳାଯାଏ, ପ୍ରାତଃ କାଳର ଆଗମନ ଯାଏ। ଦୀପ ଜାଳିବାର ପଦ୍ଧତି। ଦୀପ ଦୁଇ ପ୍ରକାରରେ ଜଳାଯାଏ, ଗୋଟିଏ କିଛି ମୁହୂର୍ତ୍ତ ବା ପୂଜା ବିଧି ପାଇଁ, ଅନ୍ୟଟି ଅହୋରାତ୍ରି ଅର୍ଥାତ୍ ସାରା ରାତି, ଯାହାକୁ ଅଖଣ୍ଡ ଦୀପ କୁହାଯାଏ। ଏବଂ ସଞ୍ଜ ଦୀପଟି ପୂଜା ଉଦ୍ଦେଶ୍ୟରେ ଜଳାଯାଉଥିବାରୁ ପରିବେଶରେ ସାତ୍ୱିକ ଭାବ ସୃଷ୍ଟି ନିମନ୍ତେ ଏହା ଗୁଆ ଘିଅ ବା ଗାଈ କ୍ଷୀରରୁ ଜାତ ଘିଅରେ ଜଳାଯାଏ, କାରଣ ଗୁଆ ଘିଅ ଆମ ଦେହ ପାଇଁ ଏକ ପ୍ରୋଟିନ୍ ଭାବରେ କାମ କରେ। ଏହାର ସେବନରେ ଆମ ଅସ୍ଥି ମଜା ସୁଦୃଢ଼ ହୋଇଥାଏ। ଏହାକୁ ଦୀପ ମାଧ୍ୟମରେ ଜାଳିବା ଦ୍ୱାରା ଏହା ଆମ ଆଘ୍ରାଣ ପ୍ରକ୍ରିୟାରେ ଶରୀରରେ ପ୍ରବେଶ କରେ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସେହିଭଳି ଅଖଣ୍ଡ ଦୀପରେ ଜଡ଼ା ତେଲ ଫଳରୁ ପ୍ରସ୍ତୁତ ତେଲ ବ୍ୟବହାର କରାଯାଏ। ଜଡ଼ା ତେଲର ଦୁଇଟି ଉପାଦେୟତା ରହିଛି। ପ୍ରଥମଟି, ଏହା ସବୁଠାରୁ ଅଧିକ ଘନ ବା ବହଳିଆ ତେଲ। ଏହାର ଘନତା ଯୋଗୁଁ ଏହା ଦୀର୍ଘ ସମୟ ଧରି ଜଳେ, ତେଣୁ ଅଖଣ୍ଡ ଦୀପରେ ସର୍ବଦା ଜଡ଼ା ତେଲ ହିଁ ବ୍ୟବହାର କରାଯାଏ। ଦ୍ୱିତୀୟତଃ, ଜଡ଼ା ତେଲ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରେ। ଛୋଟ ପିଲାଙ୍କଠୁ ନେଇ ବଡ଼ ଲୋକଙ୍କ ଯାଏ ଜଡ଼ା ତେଲକୁ ନାଭିରେ ଲଗାଯାଏ, ଯାହାକି ଆମ ନାଭି କେନ୍ଦ୍ରରେ ପ୍ରବେଶ ମାତ୍ରାରେ ଆମ ପେଟକୁ ଥଣ୍ଡା ରଖେ ଏବଂ ଆମର ହଜମ ପ୍ରକ୍ରିୟାରେ ଆମକୁ ସହାୟକ ହୋଇଥାଏ। ତେଣୁ ଓଡ଼ିଆରେ ଗୋଟେ କଥା ଅଛି, ପେଟରେ ଜଡ଼ା ତେଲ ଦେଇ ଶୋଇବା କଥା। ଯେଉଁମାନେ ଏହି ତେଲ ସେବନ କରନ୍ତି ନାହିଁ, ସେମାନେ ଏହି ତେଲର ବାସ୍ନା ଆଘ୍ରାଣରେ ମଧ୍ୟ ଉପକୃତ ହୋଇଥାନ୍ତି। ଏହା ସହ ଅନେକ ମଧ୍ୟ ବାଦାମ ତେଲ, ନଡ଼ିଆ ତେଲ ଆଦି ଜାଳିଥାନ୍ତି। ଏ କ୍ଷେତ୍ରରେ ସମସ୍ତ ଭେଜିଟେବୁଲ ତେଲରେ ଦୀପ ଜାଳିବା ଆମ ଶରୀର ଓ ପରିବେଶ ପାଇଁ ଉପାଦେୟ, ଏଣୁ ଆମେ ଯଦି ଜାଳିବା ତେବେ ଭେଜିଟେବୁଲ ଅଏଲରୁ ପ୍ରସ୍ତୁତ ତେଲ ହିଁ ଜାଳିବା ଉଚିତ। ଘର ଭିତରେ ଠାକୁରଙ୍କ ଆଗରେ କି ବାହାରେ ମଧ୍ୟ ଭୁଲରେ ମହମବତୀ ଜାଳିବା ଅନୁଚିତ, ଏହା ଆମ ଶରୀର ପାଇଁ କ୍ଷତିକାରକ। କେମିତି ଓ କାହିଁକି, ଏହା ଆମେ ଆପଣଙ୍କୁ ଜଣେଇବୁ ଆମର ପରବର୍ତ୍ତୀ ଭିଡିଓରେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।